ଭଗବାନ ବିଷ୍ଣୁଙ୍କର କଚ୍ଛପ ଅବତାରକୁ ତାଙ୍କର ପ୍ରମୁଖ ଦଶ ଅବତାର ମଧ୍ୟରୁ ଦ୍ୱିତୀୟ ଅବତାର ରୂପେ ଗ୍ରହଣ କରାଯାଏ। ଯେତେବେଳେ ମହର୍ଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ଦେବତା ଶକ୍ତିହୀନ ହୋଇଗଲେ, ଏହାର ସୁଯୋଗ ନେଇ ଅସୁରମାନେ ସ୍ୱର୍ଗ ଉପରେ ଅଧିକାର କରିନେଲେ। ସ୍ୱର୍ଗକୁ ପୁନର୍ବାର ପାଇବା ପାଇଁ ଦେବତାମାନେ ଶ୍ରୀବିଷ୍ଣୁଙ୍କ ଶରଣ ପଶିଲେ। ଭଗବାନ ତାଙ୍କୁ ଅସୁରମାନଙ୍କ ସହ ମିଶି ସମୁଦ୍ର ମନ୍ଥନ କରିବାକୁ ଉପଦେଶ ଦେଲେ, ଯାହାଦ୍ୱାରା ଅମୃତ ପ୍ରାପ୍ତ ହୋଇପାରିବ। ସମୁଦ୍ର ମନ୍ଥନରେ ମନ୍ଦରାଚଳ ପର୍ବତକୁ ମନ୍ଥାଦଣ୍ଡ ଓ ବାସୁକି ନାଗକୁ ରଜ୍ଜୁ ରୂପରେ ବ୍ୟବହାର କରାଗଲା। କିନ୍ତୁ ମନ୍ଥନ ଆରମ୍ଭ ହେବା କ୍ଷଣି ମନ୍ଦରାଚଳ ପର୍ବତ ସମୁଦ୍ର ଭିତରେ ବୁଡ଼ିବାକୁ ଲାଗିଲା। ତେଣୁ ମନ୍ଥନକୁ ସଫଳ କରିବା ନିମନ୍ତେ ଭଗବାନ ବିଷ୍ଣୁ କଚ୍ଛପ ରୂପ ଧାରଣ କଲେ ଓ ସମୁଦ୍ର ମଧ୍ୟରେ ଯାଇ ପର୍ବତକୁ ନିଜ ବିଶାଳ ପିଠିରେ ଧାରଣ କଲେ। କଚ୍ଛପର ପିଠି ଏତେ କଠୋର ଓ ବିଶାଳ ଥିଲା କି ପର୍ବତର ଭାର ସହଜରେ ସମ୍ଭାଳି ଦେଲା। ଭଗବାନଙ୍କ ପିଠି ଉପରେ ଥିବା ପର୍ବତର ସହାୟତାରେ ଦେବତା ଓ ଅସୁରମାନେ ମନ୍ଥନ କଲେ ଓ ଏହାଦ୍ୱାରା 14ଟି ଅମୂଲ୍ୟ ରତ୍ନ ବାହାରିଥିଲା। ପ୍ରଥମେ ହଳାହଳ ବିଷ ବାହାରିଥିଲା। ବ୍ରହ୍ମାଣ୍ଡକୁ ବଞ୍ଚାଇବା ପାଇଁ ପ୍ରଭୁ ଶିବ ଏହାକୁ ପାନ କରିଥିଲେ ଓ ନୀଳକଣ୍ଠ ନାମରେ ନାମିତ ହୋଇଥିଲେ। ଦ୍ୱିତୀୟରେ କାମଧେନୁ ଗାଈ ବାହାରିଲା, ଯାହାକୁ ଋଷିମାନଙ୍କୁ ଦିଆଗଲା। ତୃତୀୟରେ ଐରାବତ ହାତୀ ବାହାରିଲା। ଏହା ଏକ ଧଳା ହାତୀ, ଯାହାକୁ ରାଜା ଇନ୍ଦ୍ର ନିଜର ବାହନ ରୂପେ ବ୍ୟବହାର କଲେ। ଚତୁର୍ଥରେ ଉଚ୍ଚୈଶ୍ରବା ଘୋଡ଼ା ବାହାରିଲା, ସାତ ମୁଖ ଥିବା ଘୋଡ଼ା, ଯାହାକୁ ଅସୁର ରାଜ ବଳି ନିଜ ପାଖରେ ରଖିଲେ। ପଞ୍ଚମରେ ବାହାରିଥିବା କୌସ୍ତୁଭ ମଣିକୁ ଭଗବାନ ବିଷ୍ଣୁ ଧାରଣ କଲେ। ଷଷ୍ଠରେ ବାହାରିଥିବା କଳ୍ପବୃକ୍ଷଟି ଇଚ୍ଛା ପୂରଣ କରିପାରୁଥିବାରୁ ବୃକ୍ଷଟିକୁ ସ୍ୱର୍ଗରେ ସ୍ଥାପିତ କରାଗଲା। ସପ୍ତମରେ ରମ୍ଭା ଅପ୍ସରା ବାହାରିଲେ, ଯିଏକି ଜଣେ ଅତ୍ୟନ୍ତ ସୁନ୍ଦର ସ୍ତ୍ରୀ, ଯେ ଦେବଲୋକରେ ରହିଲେ। ଅଷ୍ଟମରେ ମାତା ଲକ୍ଷ୍ମୀ ବାହାରିଲେ, ଧନ ଓ ବୈଭବର ଦେବୀ, ଯେ ବିଷ୍ଣୁ ଭଗବାନଙ୍କୁ ନିଜ ସ୍ୱାମୀ ରୂପରେ ଗ୍ରହଣ କଲେ। ନବମରେ ମଦିରାର ଦେବୀ ବାରୁଣୀ ବାହାରିଲେ, ଯିଏ ଅସୁରଙ୍କୁ ମିଳିଲେ। ଦଶମରେ ଚନ୍ଦ୍ରମା ବାହାରିଲେ, ଯାହାକୁ ଭଗବାନ ଶିବ ନିଜ ମସ୍ତକରେ ଧାରଣ କଲେ। ଏକାଦଶରେ ପାରିଜାତ ବୃକ୍ଷ ବାହାରିଲା, ଯାହା ଏକ ଦିବ୍ୟ ପୁଷ୍ପ ବୃକ୍ଷ, ଏହା ସ୍ୱର୍ଗରେ ରହିଲା। ଦ୍ୱାଦଶରେ ପଞ୍ଚଜନ୍ୟ ଶଙ୍ଖ ବାହାରିଲା, ଯାହା ବିଜୟର ପ୍ରତୀକ ଓ ଏହା ଭଗବାନ ବିଷ୍ଣୁଙ୍କ ପାଖରେ ରହିଲା। ତ୍ରୟୋଦଶରେ ଧନ୍ୱନ୍ତରୀ ବାହାରିଲେ। ଧନ୍ୱନ୍ତରୀ ଆୟୁର୍ବେଦର ଦେବତା, ଯେ ପରିଶେଷରେ ଅମୃତ କଳସ ଧରି ପ୍ରକଟ ହେଲେ। ପରିଶେଷରେ ବାହାରିଥିବା ଅମୃତକୁ ପିଇ ଦେବତାମାନେ ଅମରତ୍ୱ ପ୍ରାପ୍ତ କଲେ। ଆଧ୍ୟାତ୍ମିକତା ଦୃଷ୍ଟିରୁ କଚ୍ଛପ ଅବତାର ଆମକୁ ସ୍ଥିରତା ଓ ଧୈର୍ଯ୍ୟର ସନ୍ଦେଶ ଦିଏ। ଯେଉଁ ପ୍ରକାର ସମୁଦ୍ର ମନ୍ଥନ ସମୟରେ ଭଗବାନ କଠୋର ହୋଇ ପରିସ୍ଥିତି ସମ୍ଭାଳିଲେ, ସେହି ପ୍ରକାର ଜୀବନ ସଂଘର୍ଷରେ ସଫଳତା ପାଇବା ପାଇଁ ମନକୁ କଇଁଛ ପରି ସଂଯମିତ ଓ ସ୍ଥିର ରଖିବା ଆବଶ୍ୟକ। ଓଁ କୂର୍ମାୟ ନମଃ ଏହି ମନ୍ତ୍ରଟି ଏହି ଅବତାରର ପୂଜା ପାଇଁ ଅତ୍ୟନ୍ତ ଫଳଦାୟକ ଅଟେ।